ଭାଉଜ ତମେ ବିଶ୍ୱାସ କରିବନି, ସେ ଭିକାରୀ କହିଲେ ମୋ ପାଖେ ଚେଞ୍ଜ ପଇସା ନାହିଁ। ସିଏ କହୁଛି ଏଇଟା ନିଅ, ମୁଁ ଫୋନ୍ ପେ ନମ୍ବର, ଏଇଥିରେ ପଇସା ଛାଡ଼ିଦିଅ। ଏତେ ବି ଖରାପ ଜୋକ୍ ତ ନଥିଲା, ଟିକେ ନାକୁ ତ ଭାଉଜ ହସି ପାରିଥାନ୍ତେ। ଏଇ ପୂର୍ବ ମାସରେ ମୋ ପୁଅ ସୁରଟ ଯାଇଥିଲା। ଇଏ ଆଇଫୋନ୍ 13 ନେଇକି ପଳେଇ ଆସିଲା। ସିଏ ବି ମ୍ୟାକ୍ସି ପ୍ରୋ। ପ୍ରୋ ମ୍ୟାକ୍ସ, ଇଏ ମ୍ୟାକ୍ସି ପ୍ରୋ ନୁହଁ। 1.5 ଲକ୍ଷ ଟଙ୍କିଆ ଫୋନ୍। ମୁଁ କହିଲି ଏତେ ଟଙ୍କା ଫୋନ୍ ଆଣିବା କ'ଣ ଦରକାର ଥିଲା? ତ ପୁଅ କହିଲା ପଇସା କ'ଣ ଅଭାବ ଆମ ପାଖରେ? ମୁଁ କହିଲି ଇଏ ବି ସତ କଥା। ତାହେଲେ ତ ତମ ପୁଅ ବହୁତ ଭଲ ପଇସା କମଉଥିବ। ଆଉ ନୁହଁ କ'ଣ ଭାଉଜ, ସରକାରୀ ଚାକିରି, ମାସକୁ 1.5 ଲକ୍ଷ ଟଙ୍କା କମଉଛି। ଗୋଟେ ଚା' ବାଲା କମେଇ ଦେଉଛି ଏତିକିରେ। କ'ଣ ପୁଅ? ହଁ ଅଙ୍କଲ୍, ମୁଁ କ'ଣ କହୁଥିଲି କି ଆପଣ ଜାଭ୍ଲିନ୍ ଥ୍ରୋ କେବେ ଟ୍ରାଏ କରିଛନ୍ତି? ନାଇଁ ତ, କ'ଣ ସେଇଟା ପୁଅ? ଆପଣ ଜାଭ୍ଲିନ୍ ଥ୍ରୋ କ'ଣ ଜାଣିନାହାନ୍ତି? ନାଇଁ, ଅଲମ୍ପିକରେ ଥାଏ ଅଙ୍କଲ୍। ଆଚ୍ଛା ଆଚ୍ଛା, ସେଥିରେ ନା ବହୁତ ଲମ୍ବା ଫୋପାଡ଼ିବାକୁ ପଡ଼ିଥାଏ। ବାଡ଼ି? ଏଥିରେ ବାଡ଼ିକୁ ନା ବହୁତ ଦୂରକୁ ଫୋପାଡ଼ିବାକୁ ହେଇଥାଏ। ଯିଏ ବହୁତ ଦୂର ଫୋପାଡ଼ି ଦେବ ସେ ଜିତିଯିବ। ଆପଣ କେବେ ଟ୍ରାଏ କରିନାହାନ୍ତି? ମୋତେ ଲାଗିଲାଣି ଆପଣ ଏକ୍ସପର୍ଟ ଥିବେ ଫୋପାଡ଼ିବାରେ। ବହୁତ ମଜାଳେ ମୋ ପୁଅଟା। ୟୁଟ୍ୟୁବର ନା, କମେଡ଼ି ଭିଡ଼ିଓ ତିଆରି କରେ। ଘରକୁ ଚାଲ, ତୁ ଜାଭେଲିନ୍ ଥ୍ରୋ ତତେ ଦେଖଉଛି ରହ। କିଛି ବି କୁହେ। ମାସକୁ 1.5 ଲକ୍ଷ, ସିଏ ବି ସରକାରୀ ଚାକିରି। ଶଳା ଆଇଁଷ ତ ରଖିଲାନି ବୁଳା ଭୋଜିରେ। ଚିକେନ୍ ଖାଇବାକୁ ଆଇଥିଲି ମୁଁ ଏଠିକି, ତାପରେ ଉପରେ ମାମାକୁ ଦେଖଉଛି EMIରେ କିଣିକି ଆଇଫୋନ୍। ମାମା ଘରକୁ ଯାଇ କହିବେ ତା ପୁଅ ଇଏ, ତା ପୁଅ ସିଏ। ଆଉ ୟାଠୁ ଖରାପ ଆଉ କ'ଣ ହେଇପାରିବ ଆଜି? ଆପଣ ପ୍ଲିଜ୍ ତା କଥାକୁ ଖରାପ ଭାବିବେନି। କିଛି କଥା ନାହିଁ ଭାଉଜ, ପିଲାମାନେ ତ ଏମିତି ମଜାମସ୍ତି କରୁଥାନ୍ତି। ହଁ ସତ କଥା। ସେମିତିରେ ପୁଅ ଗୋଟେ କଥା କହିଲ। ହଁ ଅଙ୍କଲ୍, ତମେ କେତେ କମଉଛ ୟୁଟ୍ୟୁବରୁ? ତାଙ୍କୁ ଜଣା ପଡ଼ିଗଲା ନା କ'ଣ ମୁଁ 4 ମାସ ହେଲାଣି ୟୁଟ୍ୟୁବରେ ଭିଡ଼ିଓ ପକେଇନି? ଠିକ୍ ଠାକ୍ କମେଇ ପାରୁଛଟି? ସିଏ କ'ଣ ନା, ମୁଁ କେଉଁଠି ଶୁଣିଥିଲି କି ୟୁଟ୍ୟୁବ ବେଶୀ ପଇସା ଦିଏନି, ଖାସ୍ କରିକି ଛୋଟ ୟୁଟ୍ୟୁବର୍ସକୁ। କୋଉଠି ହଜିଗଲା ପୁଅ? ନାଇଁ କିଛି ନୁହଁ ଅଙ୍କଲ୍। ଆରେ ଲାଜ କରନି, କୁହ କେତେ ରୋଜଗାର କରୁଛ? 20,000, 25,000, କେତେ? କୋଉଠି ଅଙ୍କଲ୍, ୟୁଟ୍ୟୁବ ତ 30% କାଟିଦିଏ। କ'ଣ କହୁଛ? 30% କାଟିଦିଏ? ତାହେଲେ ତ ବହୁତ କମ୍ ମିଳୁଥିବ। ହଁ ଅଙ୍କଲ୍, ଟ୍ୟାକ୍ସ ଫ୍ୟାକ୍ସ ଲଗେଇକି ମାସକୁ ଏଇକୁ 3-4 ଲକ୍ଷ। ମିଛ କହିଲି ମୁଁ। ତମକୁ ଲାଗୁଛି ମୁଁ 3-4 ଲକ୍ଷ କମଉଛି? ମୋ ଚ୍ୟାନେଲ୍ ଯାଇ ଦେଖିବ 4-5ଟି ଭିଡ଼ିଓ ଥିବ କି ନାହିଁ। ପୁଅ ଏ ବଡ଼ଟା କେତେ ଟଙ୍କା? ଏଇଟା ଅଙ୍କଲ୍ 900 ଟଙ୍କା। କ'ଣ ଭିତରେ ପପକର୍ଣ୍ଣ ପୁରେଇ ବିକୁଛ ନା କ'ଣ? କ'ଣ କହିବ ଆଉ କୁହ, ଦିନ ଦ୍ୱିପହରେ ଲୋକମାନେ ଲୁଟିଲେଣି। ବାସ୍ ସେଇ ଭିଡ଼ିଓ ଚକ୍କରରେ 3 ମାସ ହେଲାଣି ଘରକୁ ସଉଦା ଆସିନି। ସେଥିପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ। ବାଏ।